ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସଦର ମହକୁମା ମାର୍କଣା ଷ୍ଟେସନ ବଜାର ସାପ୍ତାହିକ ହାଟ ସରକାରୀ ରାସ୍ତା ଉପରେ ଗରିବ ବ୍ୟବସାୟୀଙ୍କ ଠାରୁ ବେଆଇନ ଭାବେ ବଟି ଆଦାୟ କରୁଥିବା ବେଳେ ଓ ଟ୍ରାଫିକ୍ ସମସ୍ୟାକୁ ପୋଲିସ ପ୍ରଶାସନ ତହସିଲ ପ୍ରଶାସନ ପକ୍ଷରୁ ମିଳିତ ତଦନ୍ତ ଚଳାଉଥିବା ବେଳେ ମହିଳା ଆଇନଜୀବୀଙ୍କ ଉନ୍ମତ୍ତ କାଣ୍ଡ ତଥା ଅଶ୍ଳୀଳ ବ୍ୟବହାର ସରକାରୀ ଅଫିସରଙ୍କୁ ସର୍ବସାଧାରଣରେ କରିବା ଘଟଣା ବିଭିନ୍ନ ମହଲରେ ନିନ୍ଦା କରିବା ସହ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବେ ବୋଲି ବିଭାଗୀୟ ଅଧିକାରୀ ଚେତାବନୀ ଦେଇଛନ୍ତି। ଆମର ମାର୍କଣା ବଜାର ନିକଟ ଷ୍ଟେସନ ବଜାର ନିକଟରେ ଯେଉଁ ବେଆଇନ ଭାବେ ଜଣେ ପଇସା କଲେକ୍ସନ କରୁଛି ଆମର ବେପାରୀମାନଙ୍କଠାରୁ, ସେ ବିଷୟରେ ମୋର ଜାଣିବା ପରେ ମୁଁ ଆର୍ଆଇକୁ ପଠାଇଥିଲି ଇନକ୍ୱାରି କରିବା ପାଇଁ, ଏବଂ ଆର୍ଆଇ ଡିଟେଲ୍ସ ଗୋଟେ ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ଯଦି କୌଣସି ଅସୁବିଧା ହୋଇଥାଏ କିମ୍ବା ଆର୍ଆଇ ମିସ୍ବିହେଭ୍ କଥାରେ ପ୍ରମାଣିତ ହୁଏ, ତାହେଲେ ଆମେ ଆଇଆଇସିଙ୍କୁ ଲେଖି ଜଣାଇବୁ ଏବଂ ସେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିବୁ। ପ୍ରକାଶ ଥାଉ କି ସିମୁଳିଆ ବ୍ଲକ ସଦର ମହକୁମାରେ ସ୍ଥାୟୀ ହାଟ ନଥିବାରୁ ଜନସାଧାରଣ ବାରମ୍ବାର ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଗୁହାରି ଜଣାଉଥିବା ବେଳେ ରାଜନେତାମାନେ ଦେହ ଛପା ଦେଉଛନ୍ତି। ଏ ନେଇ ସିମୁଳିଆ ବ୍ଲକ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ କରିବାରେ ସଫଳତାକୁ ନେଇ ବାରମ୍ବାର ସଚେତନ କରାଉଥିଲେ ମଧ୍ୟ ଆଜି ଅସ୍ଥାୟୀ ଅସାମାଜିକ ପରିବେଶ ସୃଷ୍ଟି କରୁଥିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ନୀଳିମା ପାଢ଼ୀ ବୋଲି ଜଣେ ଲେଡି ସେଠି ଆଦାୟ କରୁଥିବାର ଜାଣିବାକୁ ପାଇଲି, ଆଉ ସେ ଲେଡି ମଧ୍ୟ ମୋତେ ଆସିକି ଗାଳିଗୋଲଜ କଲେ, ଆଉ ମୋ ସହିତ ମୋ ତହସିଲଦାରଙ୍କୁ ମଧ୍ୟ ଗାଳିଗୋଲଜ କଲେ, ଆଉ କହିଲେ ଯେ କାହାର ଆଦେଶ କ୍ରମେ ତୁମେ ଏଠିକି ଆସିଛ ଲୋକମାନଙ୍କୁ ମନା କରିବାକୁ, ଯୋଉ ବଟି ଦେବାକୁ, ଆଉ କହିଲେ ମଧ୍ୟ ସେ ଯେ ଆପଣ କାହାର ଅର୍ଡର ନେଇକି ଏଠିକି ଆସିଛନ୍ତି ଯେ ମୋ ହାଟ ଉପରେ ଲୋକମାନଙ୍କୁ ମନା କରିବାକୁ, ମୋତେ ଟଙ୍କା ନ ଦେବାକୁ। ଯେହେତୁ ସେଟା ଆପଣଙ୍କର କୋଉ ଲ୍ୟାଣ୍ଡ ଥିଲା? ସେଟା ଆମର ସରକାରୀ ଜମି, ସେଟା ଆମର ଆରଡି ରୋଡ ଉପରେ ଲୋକମାନେ ବସୁଥିଲେ, ସେମାନଙ୍କୁ ମୁଁ ମଧ୍ୟ ଅବଗତ କରାଇଛି। ସେଠି ଲୋକମାନେ ଯୋଉ ପାର୍କିଂ କରିକି ହାଟରେ ସଉଦା କିଣୁଛନ୍ତି, ସେମାନଙ୍କୁ ମଧ୍ୟ ସେ ବ୍ୟବସାୟୀମାନଙ୍କୁ କହିଥିଲି ମାନେ ରୋଡ ତଳକୁ ବସି ଲୋକମାନଙ୍କର ବ୍ୟବସାୟ କାରବାର କରିବେ, ଏବଂ ବିନା ରିସିପ୍ଟରେ କାହାକୁ କୌଣସି ଟଙ୍କାଟିଏ ନ ଦେବାକୁ ମନା କରିଥିଲି ମୁଁ ସେଠି। ସେଥିମଧ୍ୟରେ ସେ ଲୋକ ବ୍ୟକ୍ତି ଜଣକ ଆସି ସେ ନୀଳିମା ପାଢ଼ୀ ମୋତେ ଖରାପ ଭାଷାରେ ଗାଳିଗୁଲଜ କଲେ, ମୋ ତହସିଲଦାରଙ୍କୁ ମଧ୍ୟ ଗାଳିଗୁଲଜ କଲେ, ମୋତେ ମଧ୍ୟ ଧମକ ଦେଲେ ତୁମମାନଙ୍କୁ ଦେଖିଦେବୁ ତୁମେ କଣ ଏଠି ଆସିକି ବେଆଇନ ଭାବରେ ଆସିକି ଲୋକମାନଙ୍କୁ ଏମିତି ମୋ ବିରୁଦ୍ଧରେ ମତଉଛ, ଏଟା ହାଟଟା ଯେହେତୁ ମୋର, ଏ ଟଙ୍କା ଆଦାୟ କରିବାର ମୋର ଅଧିକାର ଅଛି, କେହି ମୋତେ ମନା କରିପାରିବ ନାହିଁ। ଏହି ବଜାରରେ ଦୀର୍ଘ ଦିନ ଧରି ଦିବାଲୋକରେ ମଦ, ଗୁଣ୍ଡାରାଜ, ମହିଳାଙ୍କ ଉପରେ ରାହାଜାନି ଚାଲିଛି। ସରକାରଙ୍କର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା ଥିବା ସତ୍ତ୍ୱେ ମାର୍କଣା ଭଳି ସଦର ମହକୁମାକୁ କାହିଁକି ସ୍ଥାୟୀ ହାଟ କରାଯାଉନାହିଁ ତାହା ସନ୍ଦେହ, ତଥା କାହା ବ୍ୟକ୍ତିଗତ ସ୍ୱାର୍ଥରେ ବାଧାପ୍ରାପ୍ତ ହେଉନି ତ କାହା ଆଦେଶରେ ସରକାରୀ ରାସ୍ତା ଉପରେ ଗରିବ ବ୍ୟବସାୟୀଙ୍କ ଠାରୁ ବେଆଇନ ଭାବେ ବଟି ଆଦାୟ କରୁଛନ୍ତି। ସ୍ଥାୟୀ ହାଟ ଯାହାଫଳରେ କି ଦୋକାନୀମାନେ ସବୁ ଆସିକି ରୋଡ ଉପରେ ବସୁଛନ୍ତି, ଆଉ ଲୋକମାନଙ୍କର ଯାତାୟାତ ଗାଡ଼ି ଆଉ ଆମର ଆମ୍ବୁଲାନ୍ସ ଆମ୍ବୁଲାନ୍ସ ଯାଇପାରୁନି, ବହୁତ ବିଘ୍ନ ଘଟୁଛି। ଆମେ ଚାହୁଁଛୁ ଯେ ମାର୍କଣା ଷ୍ଟେସନ ଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯେମିତି ଟ୍ରାଫିକ୍ ପୁରା ଏକଦମ ଠିକ୍ ରହିବ, ଲୋକମାନେ ଯାତାୟାତ କରିପାରିବେ। ଆଉ ଆମର ଦାବି ବହୁତ ଦିନ ରହିଛି ଯେ ଗୋଟେ ସ୍ଥାୟୀ ହାଟ ହେଉ, ଯାହାକି ଆମର ନୂତନ ଆର୍ଆଇ ଅଫିସ୍ ତିଆରି ହୋଇଛି, ତା ପଛପଟେ ଜାଗା ଅଛି, ସେଇଠାରେ ଯଦି ନୂତନ ହାଟ ହୁଏ, ମାର୍କେଟ କମ୍ପ୍ଲେକ୍ସ ଭଳିଆ ଗୋଟେ ହୁଏ, ଆଜିକାଲି ବହୁତ ଉନ୍ନତି ହେଉଛି, ଯାହାକି ଆମେ ସେଇ ପୁରୁଣା ଢଙ୍ଗରେ ପଡ଼ିଯାଇଛୁ, ଗୋଟେ ନୂତନ ମାର୍କେଟ କମ୍ପ୍ଲେକ୍ସ ହାଟ ଭଳିଆ ହୋଇଗଲେ ଆମର ଏଠିକାର 7ଟା ଖଣ୍ଡେ ପଞ୍ଚାୟତର ଲୋକମାନେ ଉପକୃତ ହେବେ। ଆଜିକୁ 3 ଦିନ ଧରି ଗଣମାଧ୍ୟମଠାରୁ ପ୍ରଶାସନ ପର୍ଯ୍ୟନ୍ତ ଅଶାଳୀନ ବ୍ୟବହାର କରି ଧମକ ଆଦିଙ୍କୁ ସର୍ବସାଧାରଣରେ ଯେଭଳି କୁହାଗଲା ଏବଂ ସର୍ବସାଧାରଣରେ ମହିଳାଙ୍କ ସମ୍ମାନ ହାନି ହୋଇଛି, ତାହାକୁ ନେଇ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।